ଫ୍ରେଣ୍ଡସ୍, ଆଜି ଆପଣ ଏହି ଭିଡ଼ିଓରେ ଆମଦାନୀ ଓ ରପ୍ତାନୀ କାହାକୁ କୁହାଯାଏ, ଏ ବିଷୟରେ ଆପଣ ଜାଣିପାରିବେ। ତ ଚାଲନ୍ତୁ ଜାଣିବା ଆମଦାନୀ ଓ ରପ୍ତାନୀ କାହାକୁ କୁହାଯାଏ ଓ ଆମ ଦେଶରୁ କ'ଣ ରପ୍ତାନୀ ଓ ଆମଦାନୀ କରାଯାଇଥାଏ। ତ ଆମେ ବ୍ୟବହାର କରୁଥିବା ଦ୍ରବ୍ୟ ଗୁଡ଼ିକ ମଧ୍ୟରୁ କେତେକ ଦ୍ରବ୍ୟ ବାହାରୁ ଅଣାଯାଇଥାଏ। ଅନ୍ୟ ସ୍ଥାନରୁ ଆମର ବ୍ୟବହାର ପାଇଁ ବିଭିନ୍ନ ଦ୍ରବ୍ୟ ଆଣିବାକୁ ଆମଦାନୀ କୁହାଯାଇଥାଏ। ତ ସର୍ଟରେ କହିବାକୁ ଗଲେ, ଯାହାକୁ ଆମେ ଅନ୍ୟ ରାଜ୍ୟରୁ ବା ଅନ୍ୟ ଦେଶରୁ ଆଣିଥାଉ, ତାହାକୁ ଆମେ ଆମଦାନୀ କହିଥାଉ। ଏବେ ଚାଲନ୍ତୁ ଜାଣିବା ରପ୍ତାନୀ କାହାକୁ କହିଥାଉ। ତ ଗୋଟିଏ ଦେଶର ଚାହିଦାଠାରୁ ଅଧିକ ଉତ୍ପନ୍ନ ହେଉଥିବା ଖାଦ୍ୟଶସ୍ୟ ଓ ଅନ୍ୟ ସାମଗ୍ରୀ ଆବଶ୍ୟକ କରୁଥିବା ଅନ୍ୟ ଦେଶକୁ ପଠାଯାଇଥାଏ, ତ ଏହାକୁ ରପ୍ତାନୀ କୁହାଯାଇଥାଏ। ତ ସର୍ଟରେ କହିବାକୁ ଗଲେ, ଆମେ ଆମ ଦେଶରୁ ପଠାଉଥିବା ଖାଦ୍ୟ ଦ୍ରବ୍ୟ ଗୁଡ଼ିକୁ ରପ୍ତାନୀ କୁହାଯାଇଥାଏ। ତ ଏବେ ଚାଲନ୍ତୁ ଜାଣିବା ରପ୍ତାନୀ କରାଯାଉଥିବା ପ୍ରଧାନ ଦ୍ରବ୍ୟ ଗୁଡ଼ିକ ହେଲା ଆମ ଦେଶର ଚିନି, ଝୋଟ, ଚାଉଳ, ଚାହା, କପା ଲୁଗା, ଲୁହାପଥର, ମାଙ୍ଗାନିଜ୍, ବକ୍ସାଇଟ୍, ଅଭ୍ର, ଫେରୋକ୍ରୋମ୍, ଚିଙ୍ଗୁଡ଼ି, ମାଛ ଇତ୍ୟାଦି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।